ବାଜପୁର ଦୀପ୍ତିକାନ୍ତ ହତ୍ୟା ଘଟଣା ଦୀର୍ଘ ବର୍ଷ ପରେ ବି ନୋ ଆକ୍ସନ୍। ମନ୍ତ୍ରୀ ପ୍ରତାପ ଜେନାଙ୍କ ଗାଡ଼ି ଆଗେ ଆତ୍ମହତ୍ୟା କରିବାକୁ ମୃତକଙ୍କ ଭାଇର ଚେତାବନୀ। ଏସ୍ପି ଜିଲ୍ଲାପାଳ ଗୃହ ସଚିବ ତହସିଲଦାରଙ୍କୁ ଲେଖିଲେ ଚିଠି। ଡରାଉଛି କରୋନାର ନୂଆ ଷ୍ଟ୍ରେନ୍। ମହାରାଷ୍ଟ୍ର କେରଳ ଓ ତେଲେଙ୍ଗାନାରେ ଆକ୍ରାନ୍ତ ଚିହ୍ନଟ। ସେପଟେ ମାର୍ଚ୍ଚ 1ରୁ 60 ବର୍ଷରୁ ଅଧିକ ଲୋକଙ୍କୁ ଟିକା। ଘରୋଇ ହସ୍ପିଟାଲରେ ଟିକା ନେଲେ ଦେବାକୁ ପଡ଼ିବ ଟଙ୍କା। କୁଜଙ୍ଗ ଉଲ୍ଲାସ ଜେନା ମର୍ଡର କେସ୍ରେ ପରିବାର ଲୋକଙ୍କ ସାଂଘାତିକ ଅଭିଯୋଗ। ଅଭିଯୁକ୍ତଙ୍କୁ ସୁରକ୍ଷା ଦେଉଛନ୍ତି ଦାମ ରାଉତ ଓ ବିଜେଡି ବିଧାୟକ ସମ୍ବିତ ରାଉତରାୟ। ଶାସକ ଦଳର ଏଜେଣ୍ଟ ସାଜିଛି କ୍ରାଇମବ୍ରାଞ୍ଚ। ଗଣତାନ୍ତ୍ରିକ ପ୍ରକ୍ରିୟାରେ ପ୍ରତିବାଦ କଣ ଅପରାଧ। ବସ୍ ଅଟକାଇ କଟକରୁ ପିହୁମାଙ୍କୁ ଉଠାଇ ନେଲା ପୋଲିସ। ଛୋଟ ପୁଅକୁ ଧରି ଘଣ୍ଟା ଘଣ୍ଟା ଥାନାରେ ବସିଲେ ମୋନାଲିସା। କ୍ରାଇମବ୍ରାଞ୍ଚ ଏଡିଜିଙ୍କ ପ୍ରତିଶ୍ରୁତି, ତିନି ଦିନ ଭିତରେ ନୂଆ ଟିମ୍ କରିବ ତଦନ୍ତ। କବିଳାସ୍ଥିତ ବଢ଼ୁଛି ତାତି। ରାଜ୍ୟର ବିଭିନ୍ନ ସ୍ଥାନରେ ଗରମ ଅନୁଭୂତ। ଭୁବନେଶ୍ୱରରେ ସର୍ବାଧିକ 38 ଡିଗ୍ରୀ ତାପମାତ୍ରା ରେକର୍ଡ। ଆଗକୁ ହିଟ୍ୱେଭ୍ ନେଇ ସବୁ ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ସତର୍କ ଚିଠି। ଏବଂ ଆଜିଠୁ କୋଭିଡ୍ କଟକଣା ଭିତରେ ଜୋରନ୍ଦା ମେଳା, ଦୋଳି, ଅପେରା ସମେତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବାରଣ। ମାସ୍କ ପିନ୍ଧା ଏବଂ ସାମାଜିକ ଦୂରତା ରକ୍ଷା ଉପରେ ଗୁରୁତ୍ୱ।